ଏପଟେ ସେପଟେ ହଉଛି ଖାଲି। ଦେଖ ଏଠି ଜଣେ ଖାଉଛି, ଏଠି ଜଣେ ଅନାବେ ଏଇଠି ସାପ ଷ୍ଟାର୍ଟ। ସେଇଟା ଗୋଟେ ଅଲଗା କଲର, ଏଇଟା ଗୋଟେ ଅଲଗା କଲର। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦିବ୍ୟଜିତ, ପୁଣି ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ନନ୍ଦନକାନନ। ଦେଖିପାରୁଥିବେ ଭାଲୁ ସେଇଠି ଅଛି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି ଏଇଠି। ଏଇପଟେ ଗଲେ କ'ଣ ବିଲୁଆ ଏଇଠି ଭାଲୁ ହେଇଠି। ଏଇ ଦେଖ ଚାଲୁଛି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ଉପରେ ହେଇଠି ଉପରେ କାଟ। ସେଇଠି କ'ଣ କରୁଛି ସେ କ'ଣ କରୁଛି? ଭାଲୁ ସରିଲା ପରେ ଏଠି ଆସୁଛି ଚିତାବାଘ। ନା ବେ କଲର ପତରିଆ ବାଘ। ପାନ୍ଥର। ଗଛ ଉପରେ ଦେଖି କାହିଁ ଗଛ ଉପରେ କାହିଁ ହେଇଠି ହେଇଠି ଶୋଇଛୁ। ହେଇଠି ଜଣେ ତଳେ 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 ଏଇଠି ଜଣେ ଶୋଇଛୁ ବା। ଏ ଦେଖି ନାଙ୍ଗଡ଼ ହଲଉଛି। ମହାଳ ବାଘ ଆରାମ ସେ ଦେଖିବା। ଚାଲ ଆ ଭିତରେ 2 ଜଣ ଏଇଠି ବସିବା ପାଇଁ ଅଛି। ପାଣି ଫାଣି ଏଇଠି ଦିଆଯାଇଛି। ଏଇଠି ବା ପାଣି ଦେଇଛି। ହଁ ବା ଏଇଟା କ'ଣ? ଏଇଟା ବିଲୁଆ। ଦେଖ ରେ ବିଲୁଆ ଖାଇବ, ତାକୁ ଖାଇଦବ ଆଉ। 2ଟା ଅଛନ୍ତି ମା। କେତେ ଖାଇଥିଲା ବୁଡ଼ିଗଲା କ'ଣ ଦେଇକି? କେତେ ଖାଇଲଟା ସେଟା? କୁକୁର ଭଳିଆ ଦେଖା ଯାଉଛନ୍ତି ନା। ସିଏ ଯଦି ସେଇ ଗଛରେ ଚଢିଛି, ସେଇଠୁ ଡେଇଁବ ଡାଇରେକ୍ଟ ଖାଇଦବ ଆସିକି ଆଉ। କରୁନି ନା ଅଳ୍ପ କର ନା ବିଲୁଆ। ସେ ଆମ ଭଳିଆ ତ ଶୋଉଛି। ଆମେ ଯେମିତି ଶୋଉଛୁ ଇଏ ତ ସେମିତି ଶୋଉଛି। ଆଉ କ'ଣ ହେଇଛି? ହେଇଠି ରେ ଏଇଠି ଶୋଇଛି। ଧଳା ବେ, କଳା ନୁହଁ। ଧଳା? ହଁ ଏଇଠି ଶୋଇଛି। ଏଠି ଗୋଟେ ଶୋଇଛି। ସବୁଥିରୁ ଗୋଟେ ଗୋଟେ ଅଛନ୍ତି ନାଇଁ। ଖାଲ ଏତିକି ଏତିକି ଅଛି। ଏଇଟା କ'ଣ ଆକ୍ୱାରିୟମ୍? ଆକ୍ୱାରିୟମ୍? ଏଇଟା ଦେଖି ଦେଖି ଆସେ। ବନ୍ଦ କରିଦେଇଛନ୍ତି କ'ଣ? ଏଇଟା ବନ୍ଦ କରିଦେଇଛନ୍ତି। ଏଇଟା ଗୋଟେ ଆକ୍ୱାରିୟମ୍ଟା ବୋଧେ। ଦେଖିଲ କେତେ ଗଛ ଅଛି, ଛାଇ ଛାଇ ସବୁଆଡେ ଗଛ ଅଛି। ନା ଏ ମାଙ୍କଡ ରେ ଷ୍ଟାଚୁ ଭଳିଆ ବସିଛି। ଶୋଇଛି ନା କ'ଣ ବେ? ଆରେ ମାଙ୍କଡରେ ତ ବାଘ ବାଘ ପଳଉଥିବେ। ପଳେଇକି ଖାଇ ଦଉଥିବେ ତାକୁ। ଖାଇବନି କ'ଣ ପାଇଁ? କହ। ଏଇଠି ଏଇଠି ଦେଖ ସିଂହ। ବଞ୍ଚିଛି ନା? ଏଇଗୁଡ଼ା ସବୁ ବନ୍ଦ କରିଦେଉଛନ୍ତି। ଏଗୁଡ଼ା ସବୁ କ'ଣ କ'ଣ ଅଛି? କିଛି ନାହିଁ ଏପଟେ, ଖାଲି ଏଇ ଦେଖ ମାଙ୍କଡ଼ ବସିଛି। କେମିତି ଆସ ଠୋଠା ପକେଇଦବ ଆସିକି। ଠୋଠା 2ଟା ପକେଇ ପଳେଇବ। ଏଇଠି ଦେଖ ସିଂହ ପାଖକୁ ମାଙ୍କଡ଼ ପଳଉଛି। ମୁଁ କ'ଣ କହୁଛି ନା, କେବଳ ବଡ଼ଟେ ଥିଲା। ଏଇଠି କ'ଣ? ଏଇଠି ବା ଏଇ ସିଂହ ଥିଲା ଯେ କାହିଁ ନାହିଁ, ନେଇଯାଇଛନ୍ତି। ମାଙ୍କଡ଼ ଖାଇଥିଲେ କି ତାକୁ? ତା ଆଙ୍କୁଣି ବାଛୁଛି ଦେଖ। ଗଳି ପଇଲେଣି। ଦେଖ କ'ଣ କରୁଛି। ନାଇଁ ଆଇକି ବାଡ଼େଇ ଦବ 2ଟା।
ହାଉଲର ଚାଲୁଛି ରେ କଣ ଏକ୍ସରସାଇଜ କରୁଛି ଏପଟେ ସେପଟେ ହଉଛି ଖାଲି ଭାବୁଛି କୋଉଠି ଯିବ କୁକୁର ଏଠି ବସିବାକୁ ଜାଗା ତାଙ୍କ ପାଇଁ କଦଳୀ ଗଛ ଅଛି ଖାଇବେ ବୋଲି ଗାଧେଇବାକୁ ସେଇଠି ଅଛି ସୁଇମିଂ ପୁଲ ଆଜି देखा तो ना हाँ हाँ ये पक्षी हाँ बेचा भी आना मेरा देखे हाँ एटा जंगल ए जंगली बिल्ली सेपटे शोच बिल्ली देखी एटा जंगली बिल्ली एटा कौन साड़िया पत्नी कहीं हाँ ये कहीं तारू पड़े तो भी बिल्ली आम घर बिल्ली हाँ हाँ देखे देखिए हम ऑडियंस को देखे फास्ट ऑडियंस देखिए देखो हरिण भाई मैंने भाई भौनी मैंने देख केते हरिण ये शोई सब देख एठी जने खाऊची एठी जने शोईची एठी जने पीऊची एठी जने चरुची अबे एटा मणिपुरी हरिण एटा हला छोट हरिण ब्लीचिंग पाउडर कहीं पकेसन चारियाडे एटा हरिण एटा ठेकुआ एइटु शोईची एइटी ये देख देख ठेकुआ एटा ठेकुआ जाली न लगे भल लगे ठेकुआ खाली ये खाऊची घास मुस ये बसा जगह अच्छी कौन निज फोटो निजे देखिए कौन निज देह निजे देखिए कैमरा देखा जाऊँ किए कौट अच्छी जन हेड़ी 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 माड़ बुड़ी जालीटा देखुन जालीटा जालीटा ब्रो अनाबे गाधुआ गाधु करना खाली माटी गड़ू एटा जो भीतर देखी नथले यो कोन लिखा दिला कि हेडी हेडी उठ के साले ए नो हेडी हेडी जाऊ हेडी एपड़े दीटा सोईसती अब सियाड़ कौन कौन अच्छे अच्छे ना
देखिए ଏଇଠି କ'ଣ ଅଛି? ଏଇଠି କିଛି ନାହିଁ। ହଁ ସେଇଠି ଅଛି, ଏଇଠି ଅଛି ଆ ଭିତରେ କ'ଣ ଗୋଟେ ହଉ ସହିତ ଆସିଲେ ଦେଖିବି ତତେ। ଏଇଠି କ'ଣ ଅଛନ୍ତି? ଏଇଠି ବି କ'ଣ କ'ଣ ରହୁଛନ୍ତି? ହେଇଠି ଏବେ ହେଇଠି ମୋବାଇଲ କ୍ୟାମେରାରେ ଦେଖାଯାଉନି। କ'ଣ ଅଛି ପୁଅ? क्या है? सब हिंदी में इंडियन ମୁଁ ଦେଖିଥିଲି ଗୋଟେ ଜାଗାରେ ଖାଲି ପଇସା ଗଦା ହେଇଥିବ ପକେଇକି। ଏପଟେ ଅଛି ଏଠି ଧଳା କଇଁଛ। ଏଠି ସବୁ ହାପ ହୁଙ୍କା ଅଛି ବେ। ଆଗଟା ହେଲା ଟ୍ରେନ୍ ଲାଇନ୍, ଟ୍ରେନ୍ ଯାଉଛି ମଝିରେ କିଣି। ଏଇନା ଦେଖିବ ଟ୍ରେନ୍ ଯିବ ଏପଟେ। ହଁ କ୍ୟାମେରା ଭିତରୁ ମିଳୁନି ଗଳି ପଇଲେ ସଇଲା ନାଇଁ କି? ଆଉ ବାହାର କରିବୁ ନା? ପୋଲିସକୁ ଡାକିଲେ ବାହାର କରିଦେବନି? ଫାଇନ୍ଟା ଦେବାକୁ ପଡ଼ିବନି? କ୍ୟାମେରା କାମ ଭିତରୁ ଇଏ କରୁଥିଲ କିଛି ଜାଣୁନାହାନ୍ତି। ଟେକା ଗୋଟେ ଦେଉନ ପକେଇବା। ନାଇଁ ଫାଇନ୍ଟା ଦେବୁ ନା? ଦେଖାଯିବ। ମୁଣ୍ଡ ଆଇଲା। ହଁ ଦେଖିଲି ଦେଖାଯିବ। ପ୍ଲିଜ୍ ଜନ୍ତୁମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭୀରର କ'ଣ କୁମ୍ଭୀର ମେନ୍ ତାର କ'ଣ ପାଟିଟା ଖାଲି ନା? ପାଟିଟା ବଡ଼ ଆଉ ତା ଚୁଟି ମାନେ ତା ଦିହ ବହୁତ ଟାଣ ନା? ଏଇଟା ଟୟ ଟ୍ରେନ୍। ଆଉ ଛୋଟ ଛୁଆଙ୍କ ପାଇଁ ବି ଏଇଟା ଖାଲି ଟୟ ଟ୍ରେନ୍ ଛୋଟ ଛୁଆଙ୍କର। ଏଇଠି ଟ୍ରେନ୍ ଠିଆ ହେଇଛି। ବାହାରୁ କାହିଁ ରଖୁଛୁ? ମୋବାଇଲଟା ଚପଲଟା ଗଳିଥାନ୍ତା। ଚପଲ ରଖିଦେ, ନହେଲେ ତଳ ପଟେ ରଖିଦେ। ଆରେ ଏପଟକୁ କାଢ଼ୁ ମଝିଆଡ଼େ ଚାଲେ। ତ ଗାଇସ୍ ଆମେ ହେଲା ଏଇନା ନଦୀ ଭିତରେ। ନଦୀ ଦେଖନ୍ତୁ ଚାରିଆଡ଼େ ନଦୀ ହିଁ ନଦୀ। ଏଇଟା ହେଲା ତାର ହ୍ୟାଣ୍ଡେଲ। এইটি হলে পেডেল মারা হচ্ছে। আমার ভাই কি মারুଛନ୍ତି পেডেল। এই উপরে দেখନ୍ତୁ উড়িকি ଯିବା ପାଇଁ ଦେଇଛି। এইটারে এই টিকেট হলো 50 টাকা, সেই টিকেট হলো 120 টাকাতে লাভ কিছু নাই। যদি আসিব হি করিবু ବୋଟିଂ ବଢିଆ। ଚାରିଆଡ଼େ ଖାଲି ନଦୀ ହିଁ ନଦୀ। जंगल में आज मंगल। ସେଇଠି ସମସ୍ତେ ବୁଲୁଛନ୍ତି ପୁରା ଜଙ୍ଗଲ ଯୋଉ ପାଣି ମଝିରେ। ସେଟା ହେଲା ଯୋଉ ଏଇଟା ଦେଖିପାରୁଥିବେ କଟକ ଯିବା ରାସ୍ତାଟା, ସେଇଟା ହେଲା ବଟାନିକାଲ ଗାର୍ଡେନ କୁ ଏପଟ ଲାଗିଛି। କଣ ହେଲା ଆଉ ହଉନି
ଦିଓଟା ମାରିବା ତାର ହବ ଭିଆର ମାରିବ ଏତେ ହେଇଟିରେ ସବୁ ପକ୍ଷୀ ପକ୍ଷୀ ଏଇଠି ସବୁ ଶୋଇଛନ୍ତି ସବୁ। ଇଗଲ ବୁପା ମା ଏଇଟା କେଡ଼ଟା ବେ ତା ଠୁଣ୍ଟରେ ମାରିବ ସଫା ହେଇଯିବ ରେ ଏଇଠି ଗୋଟେ କୁକୁଡ଼ା ସେଇଠି ଅଛି ମୟୂରରେ ଭିଡ଼ିବା ଏଇଟା କଣଟା ସେଇଟା ଗୋଟେ ଅଲଗା କଲର ଏଇଟା ଗୋଟେ ଅଲଗା କଲର ଦେଖ ଏଇଟା ଗୋଟେ ଏଇଟା ଗୋଟେ ଏଇଟା ଗୋଟେ ଏଇଟା ଗୋଟେ ସେଇଠି ଗୋଟେ ଅଛି ସେଇଠି ଗୋଟେ ଅଛି ଏ ହେଇଠି ଗୋଟେ ବଡ଼ ମୟୂରରେ କୁକୁଡ଼ା ମାଟି କଫି ବାଲା ମୋର ବିକା ହଉନି କେଜାଣି ଏଇ ଧଳା ମୟୂର ଧଳା ମୟୂର ଲେଖିଛି ହଁ ହେଇଠି ଏଇଠି ଏଇଠି ଗୋଟେ ଏଇଟା ଏଇଟା କଣ ରଖିଛନ୍ତି ତା ଭିତରେ ସଇଲା ସାଙ୍ଗମାନେ ଆଉ ଚାଲୁ ଏଇଟା ଏଣ୍ଟ୍ରିଟା ବା ଯୋଉଠୁ ଯାଇଥିଲେ ସେଇଠୁ ବାହାରିଗଲୁ ଆମେ ତ ସମସ୍ତେ ଏଇଠି ବସୁଛନ୍ତି ଧକ୍କାଧକ୍କି ହେଇକି ଏଇଠି ଭଲ ପାଣି ଉଠୁଛି ଏଇପଟେ ଗଲେ କ'ଣ ଏଇପଟେ ଗଲେ ସେଇପଟେ ଗଲେ ବି ପାଣି ଉଠେ ନା ଆମେ ଏପଟେ ଯାଇଥିଲୁ ଏପଟେ ବାହାରିଲୁ ଏପଟେ ଅଛି ଆହୁରି ଯେତିକି ବୁଲିଲେ ସେତିକି ହଁ ଏପଟେ କ'ଣ କ'ଣ ଅଛି ଏପଟେ ଲେଖା ହେଇଛି ରେଷ୍ଟୁରାଣ୍ଟ ହଁ ହଁ ଆଉ ଦେଖୁନୁ କ'ଣ ଲେଖା ହେଇଛି ଭେଜ୍ ଆଉ ନନ୍ ଭେଜ୍ ତାଲା